ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମାମା ସ୍ୱାଗତ କରୁଛି ଓଡ଼ିଶା ପାୱାରକୁ। ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ଆଜି ଦିନର ସବୁକିଛି ମୁଖ୍ୟ ଖବର। ପରବର୍ତ୍ତୀ ଖବର, ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ 5 ଦିନ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ରାଜ୍ୟର 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଆଜିଠୁ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବିକ୍ଷିପ୍ତ ଭାବେ ଭିନ୍ନ ଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ଏଥର ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା। ଯେଉଁ ମହିଳାମାନଙ୍କୁ ପୂର୍ବରୁ 5000 ଟଙ୍କା ସୁଭଦ୍ରା ଯୋଜନାରେ ମିଳୁଥିଲା କିମ୍ବା ଯେଉଁମାନେ ଏବେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ହିଁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଏନେଇ ବଡ଼ ସୂଚନା ଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତ ସାରି ଆଜି ଦିଲ୍ଲୀ ବାହୁଡ଼ିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ବନ୍ଦେ ମାତରମକୁ ନେଇ ନୂଆ ରାୟ ଦେଲେ କୋଲକାତା ହାଇକୋର୍ଟ। ଏହାକୁ ନେଇ କହିଲେ, ବନ୍ଦେ ମାତରମ ନଗାଇଲେ କ'ଣ ଆକାଶ ଛିଣ୍ଡି ପଡ଼ିବ? ପରବର୍ତ୍ତୀ ଖବର, ବନ୍ୟାଞ୍ଚଳ ଗସ୍ତ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୃଷି ଋଣ ଛାଡ଼ ସହ କ୍ଷତିପୂରଣ ପାଇଁ ଦାବି କଲେ କୃଷକ ସଂଘ। ପରବର୍ତ୍ତୀ ଖବର, ୟୁପିଆଇ ସର୍ଭରେ ହେଲା ବଡ଼ ଖୁଲାସା। ଅନଲାଇନ ପେମେଣ୍ଟ ବେଳେ ଲାଗିବ ଏକ୍ସଟ୍ରା ଚାର୍ଜ, ଯାହାଦ୍ୱାରା ଗ୍ରାହକଙ୍କ ପେମେଣ୍ଟ କରିବା ଅଭ୍ୟାସ ଉପରେ ପ୍ରଭାବ ପଡ଼ିବ। ଲୋକେ ୟୁପିଆଇ ଛାଡ଼ି ପୁଣି ବ୍ୟବହାର କରିବେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି। ରେପୋ ରେଟ୍ ଅପରିବର୍ତ୍ତିତ ରହିଲା ପରେ ଋଣ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଐତିହ୍ୟର ପ୍ରତୀକ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଏବେ ଦେଶର ସର୍ବୋଚ୍ଚ କାର୍ଯ୍ୟାଳୟ ରାଷ୍ଟ୍ରପତି ଭବନରେ ସ୍ଥାନ ପାଇବାକୁ ଯାଉଛି। ପୁରୀ ରଥଯାତ୍ରାର ରଥଚକ ରାଷ୍ଟ୍ରପତିଙ୍କ ଭବନରେ ପ୍ରଦର୍ଶିତ ହେବ ବୋଲି ମଙ୍ଗଳବାର ଦିନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମେଡିକାଲ ଆଶାୟୀଙ୍କ ପାଇଁ ବଡ଼ ଖବର। ବଦଳିବ ନିଟ୍ ୟୁଜି ପରୀକ୍ଷାର ପାଟର୍ନ। ଏନେଇ ସୁପ୍ରିମକୋର୍ଟଙ୍କୁ ସୂଚନା ଦେଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ନନ୍ ଡାଏରୀ ବା କୃତ୍ରିମ ପନିର ତିଆରି ଏବଂ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଯଦି କେହି ଏହି ନିୟମ ଭଙ୍ଗ କରନ୍ତି, ତେବେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏଭଳି ନିୟମ ଲାଗୁ କରିଛନ୍ତି ମହାରାଷ୍ଟ୍ର ସରକାର। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ଗାଡ଼ିର ଇନ୍ସୁରାନ୍ସ ନଥିଲେ ପେଟ୍ରୋଲ ପମ୍ପରୁ ପାଇବେନି ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ପୁଣି ପାଠ୍ୟପୁସ୍ତକରେ ଦେଖାଗଲା ତ୍ରୁଟି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ଝୁଲଣା 1ରେ ଅ ବଦଳରେ ଚରୁ ଆରମ୍ଭ ହୋଇଛି ବର୍ଣ୍ଣମାଳା। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଦରରେ ବଡ଼ ହ୍ରାସ। ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି। କମିବ ପେଟ୍ରୋଲ ଡିଜେଲର ଦର। ପରବର୍ତ୍ତୀ ଖବର, ପ୍ରଥମ ବଜେଟରେ ହେଲା ବଡ଼ ଘୋଷଣା। ପ୍ରତିଶ୍ରୁତି ପୂରଣ କଲେ ବିଜୟ ଥାଲାପତି। ଗୋଲ୍ଡ କଏନ୍ ସହ ମହିଳାଙ୍କୁ ମିଳିବ ସିଲ୍କ ଶାଢ଼ୀ। ବଜେଟରେ ବ୍ରଦର୍ସ ଗିଫ୍ଟ ସ୍କିମ୍ ଅଧୀନରେ ମହିଳାଙ୍କୁ 8 ଗ୍ରାମର ଏକ ସୁନା ମୁଦ୍ରା ସହ ରେଶମ ଶାଢ଼ୀ ପ୍ରଦାନ ଯୋଜନା ପାଇଁ 812 କୋଟି ଟଙ୍କାର ପ୍ରସ୍ତାବ ଗ୍ରହଣ କରିଛନ୍ତି ଥାଲାପତି ବିଜୟ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଖରିଫ ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇରୁ 15 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।